ପିଲାମାନେ, ଦେଖୁଛ ନାଇଁ, କେତେ ସୁନ୍ଦର ରଙ୍ଗ ବେରଙ୍ଗ କାଗଜ ଅଛି ନାଇଁ? ସେଇ କାଗଜରୁ ମୁଁ ଗୋଟେ କାଗଜ ନେବି ଆଉ ସେଥିରେ ଆମେ କ'ଣ କରିବା? ତ୍ରିଭୁଜର ମଧ୍ୟମା ନିର୍ଣ୍ଣୟ କରିବା। ଚାଲ, ତାକୁ ଆଗ ଆମେ ପ୍ରଥମେ କ'ଣ କରିବା? ତ୍ରିଭୁଜ ଆକୃତିର କାଟିଦେବା। କାଟି ସାରିଲା ପରେ ଆମେ ଜାଣିଛେ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି। ଆମେ ତାର ଦୁଇଟି ଶୀର୍ଷବିନ୍ଦୁକୁ ପରସ୍ପର ସହିତ ଯୋଡ଼ିଦେବା। ଦେଖ, ଏମିତି ଯୋଡ଼ିଦେବା। ଯୋଡ଼ି ଦେଇକି, ଯୋଡ଼ି ଦେଲା ପରେ କ'ଣ ହେଉଛି? ଗୋଟେ ଭାଙ୍ଗ ସୃଷ୍ଟି ହେଉଛି ନା ନାହିଁ? ସେ ଦେଖ, ସେ ଭାଙ୍ଗ ସୃଷ୍ଟି ହେଲା। ମୁଁ ଯେଉଁ ଭାଙ୍ଗ ସୃଷ୍ଟି କଲି, ତାକୁ ଆମେ କ'ଣ କରିବା? ଦେଖ, ସେ ଭାଙ୍ଗ ସୃଷ୍ଟି ହେବା ଦ୍ୱାରା ଦେଖ ଦେଖ କ'ଣ ହେଉଛି। ଏପଟେ ଯେତିକି, ସେପଟେ ବି ସେତିକି ସମାନ ନାହିଁ? ସମାନ ଭାବରେ ସେ କ'ଣ କଲା? ଦୁଇ ଭାଗ କରିଦେଲା। ତାହେଲେ ତାକୁ ଆମେ କଲମ ବା କୌଣସି ରଙ୍ଗ ମାଧ୍ୟମରେ ଚିହ୍ନ ଦେବା। ଦେଖ ପିଲେ, ମୁଁ ଚିହ୍ନ ଦେଇଦେଲି। ତାପରେ କ'ଣ କରିବା? ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ସହିତ ଗୋଟେ ସେଲ୍ ସାହାଯ୍ୟରେ, ସ୍କେଲ୍ ସାହାଯ୍ୟରେ କ'ଣ କରିବା? ତାକୁ ସଂଯୋଗ ସ୍ଥାପନ କରିବା। ପିଲାମାନେ, ସଂଯୋଗ ସ୍ଥାପନ କରିବା ଦ୍ୱାରା ଆମେ କ'ଣ କଲେ? ଏକ ମଧ୍ୟମା ନିର୍ଣ୍ଣୟ କଲେ। ପିଲାମାନେ, ଆମେ ଏମିତି କ'ଣ କରିବା? ମଧ୍ୟମା ନିର୍ଣ୍ଣୟ କରିପାରିବା। ଦେଖୁଛ ପିଲାମାନେ?